ନମସ୍କାର। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। କାର୍ତ୍ତିକ ସ୍ନାନ। ଆପଣ କାର୍ତ୍ତିକ ସ୍ନାନ ନିୟମ ଜାଣିଛନ୍ତି କି? ଶୁଭ ଫଳାଫଳ ପାଇଁ ତୁଳସୀ ପୂଜାର ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରନ୍ତୁ। କାର୍ତ୍ତିକ ମାସ ଆରମ୍ଭ ହୋଇଛି। ଏହି ମାସରେ ଲୋକମାନେ କାର୍ତ୍ତିକ ସ୍ନାନ କରି ତୁଳସୀ ପୂଜା କରନ୍ତି। କିନ୍ତୁ ଆପଣ କାର୍ତ୍ତିକ ସ୍ନାନର ନିୟମ ଜାଣିଛନ୍ତି କି? ଧାର୍ମିକ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ତାଙ୍କର ମତ୍ସ୍ୟ ଅବତାରରେ ପାଣିରେ ରୁହନ୍ତି। ଏହିପରି ପରିସ୍ଥିତିରେ ଯଦି ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି ଏବଂ କାର୍ତ୍ତିକ ମାସରେ ଏକ ପବିତ୍ର ନଦୀରେ ସ୍ନାନ କରନ୍ତି, ତେବେ ଆପଣ ଶୁଭ ଫଳାଫଳ ପାଇବେ। ବିଶ୍ୱାସ କରାଯାଏ ଯେ ଏହା ଜୀବନରେ ସୁଖ ଏବଂ ସମୃଦ୍ଧତା ଆଣିଥାଏ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଏବଂ ଗାଧୋଇବା ଦ୍ୱାରା ଦୂର ହୋଇଯାଏ। ବିଶ୍ୱାସ କରାଯାଏ ଯେ ଭକ୍ତଙ୍କର ସମସ୍ତ ପାପ ଦୂର ହୋଇଯାଏ ଏବଂ ମୃତ୍ୟୁ ପରେ ସେ ପରିତ୍ରାଣ ପାଇଥାଏ। କିନ୍ତୁ କାର୍ତ୍ତିକ ସ୍ନାନର ନିୟମ ପାଳନ କରିବା ଜରୁରୀ ଅଟେ। ଆସନ୍ତୁ କାର୍ତ୍ତିକ ସ୍ନାନର ନିୟମ ଜାଣିବା। କାର୍ତ୍ତିକ ସ୍ନାନ ପୂଜାର ସମ୍ପୂର୍ଣ୍ଣ ଫଳାଫଳ ପାଇବା ପାଇଁ ଭକ୍ତ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଉଚିତ। ଗାୟତ୍ରୀ ମନ୍ତ୍ର ସ୍ନାନ କରିବା ସମୟରେ ଜପ କରିବା ଜରୁରୀ। ଗାଧୋଇବା ପରେ ତୁଳସୀକୁ ପାଣି ଦିଆଯିବା ଉଚିତ ଏବଂ ସନ୍ଧ୍ୟାରେ ତୁଳସୀ ସାମ୍ନାରେ ଏକ ଘିଅ ଦୀପ ଜାଳିବା ଉଚିତ। ତେବେ ତୁଳସୀଙ୍କୁ ରବିବାର ଏବଂ ଏକାଦଶୀରେ ଜଳ ଅର୍ପଣ ନିଷେଧ। କାର୍ତ୍ତିକ ମାସରେ ସ୍ନାନ କରୁଥିବା ଏବଂ ଉପବାସ କରୁଥିବା ଲୋକମାନେ ସୋରିଷ, ଖଟା ଏବଂ ବିଷାକ୍ତ ପଦାର୍ଥ ଠାରୁ ଦୂରରେ ରହିବା ଉଚିତ। କାର୍ତ୍ତିକ ସ୍ନାନ କରୁଥିବା ଲୋକମାନେ ଆମିଷ ଖାଦ୍ୟ, ବଳକା କିମ୍ବା ଅଇଁଠା ହୋଇଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। କାର୍ତ୍ତିକ ମାସରେ ତୁଳସୀ ପୂଜା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। କିପରି ପୂଜା କରିବେ ଆସନ୍ତୁ ଜାଣିବା। ତୁଳସୀ ପୂଜାର ଗୁରୁତ୍ୱ। କାର୍ତ୍ତିକ ମାସରେ ତୁଳସୀ ପୂଜାର ଏକ ପରମ୍ପରା ଅଛି। ବିଶ୍ୱାସ କରାଯାଏ ଯେ ଯେଉଁମାନେ ଏହା କରନ୍ତି ସେମାନେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଆନ୍ତି। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ଭୋଗ ଗ୍ରହଣ କରନ୍ତି ନାହିଁ। ଏହି ମାସରେ ପ୍ରତିଦିନ ସକାଳେ ଗାଧୋଇବା ପରେ ତୁଳସୀଙ୍କୁ ପାଣି ଦିଆଯିବା ଉଚିତ ଏବଂ ତୁଳସୀ ସାମ୍ନାରେ ଏକ ଦୀପ ଜଳାଇବା ଉଚିତ। ଏହା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଆଣିଥାଏ। ତୁଳସୀ ଘରର ବାସ୍ତୁ ଦୋଷ ମଧ୍ୟ ଦୂର କରିଥାଏ। ତେଣୁ ଘରର ପ୍ରାଙ୍ଗଣରେ ତୁଳସୀ ଗଛ ଲଗାଇବା ଉଚିତ। ଏହା ଘରେ ସକାରାତ୍ମକତା ବଜାୟ ରଖେ। ତୁଳସୀ ପୂଜା ବିଧି। ବ୍ରହ୍ମ ମୁହୂର୍ତ୍ତରେ ସକାଳେ ଉଠନ୍ତୁ ଏବଂ ତୁମର ପ୍ରିୟ ଭଗବାନ ଏବଂ ଦେବୀ ମାଙ୍କ ବିଷୟରେ ଧ୍ୟାନ କରି ଦିନ ଆରମ୍ଭ କରନ୍ତୁ। ଏହାପରେ ସ୍ନାନ କରନ୍ତୁ ଏବଂ ପରିଷ୍କାର ପୋଷାକ ପିନ୍ଧନ୍ତୁ। ଗାଧୋଇବା ଏବଂ ଧ୍ୟାନ କରିବା ପରେ ତୁଳସୀକୁ ପାଣି ଦିଅନ୍ତୁ। ତୁଳସୀରେ ସିନ୍ଦୁର ଲଗାନ୍ତୁ ଏବଂ ଫୁଲ ଦିଅନ୍ତୁ। ଫଳ, ମିଠା ଏବଂ ଚିନି ଭୋଗ କରନ୍ତୁ। ତୁଳସୀ ନିକଟରେ ଏକ ଘିଅ ଦୀପ ଜାଳନ୍ତୁ ଏବଂ ଏହାର ଚାରିପାଖରେ ବୁଲନ୍ତୁ। ତୁଳସୀ ମନ୍ତ୍ର ପଢ଼ନ୍ତୁ ଏବଂ ତୁଳସୀ ଆରତି ଗାନ କରନ୍ତୁ। ତୁଳସୀଙ୍କୁ ପୂଜା କରିବା ସମୟରେ ଭଗବାନ ବିଷ୍ଣୁ ଏବଂ ତୁଳସୀ ମାତାଙ୍କୁ ଦୁଃଖ ଦୂର କରିବାକୁ ପ୍ରାର୍ଥନା କରନ୍ତୁ। କାର୍ତ୍ତିକ ମାସରେ ତୁଳସୀ ବିବାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ, ଯେଉଁଥିରେ ପ୍ରଭୁ ବିଷ୍ଣୁଙ୍କ ସହିତ ତୁଳସୀ ମାତାଙ୍କର ବିବାହର ଏକ ପରମ୍ପରା ଅଛି। ଏଥିରେ ତୁଳସୀ ମାଙ୍କୁ ସିନ୍ଦୁର, ଶଙ୍ଖା, ନାଲି ଶାଢ଼ୀ, ଫୁଲ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଥ୍ୟାଙ୍କ୍ସ ଫର୍ ୱାଚିଂ।